ନମସ୍କାର ବନ୍ଧୁଗଣ। ତ ବନ୍ଧୁଗଣ, ଆପଣଙ୍କ ସମ୍ମୁଖରେ ପୁଣି ଆଉ ଥରେ ପ୍ରସ୍ତୁତ ହୋଇଯାଇଛି ଇଣ୍ଡିଆନ୍ ଆର୍ମି ଏବଂ ତାଲିବାନର କମ୍ପାରିଜନ୍ ଭିଡ଼ିଓକୁ ନେଇକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଲିବାନ ଏବଂ ଇଣ୍ଡିଆନ୍ ଆର୍ମିର କମ୍ପାରିଜନ୍ ଭିଡ଼ିଓ କଲେ ଇଣ୍ଡିଆନ୍ ଆର୍ମିର ଘୋର ବେଜତି ହେବ, କିନ୍ତୁ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ତାଲିବାନକୁ ଏମିତି ଭାବରେ ପ୍ରସ୍ତୁତ କରାଯାଇଛି, ତାଲିବାନ ବହୁତ ଶକ୍ତିଶାଳୀ, ବହୁତ ଉଗ୍ର, ସେ ଆମେରିକାକୁ ହରାଇ ଦେଲା, ସୋଭିଏତ ୟୁନିୟନ ଯାହାକୁ ଆଜିର ରଷିଆ ବୋଲି କହିଥାଉ ତାକୁ ବି ମଧ୍ୟ ତାଲିବାନ ମାନେ ହରାଇ ଦେଇଥିଲେ, ଆଫଗାନିସ୍ତାନର ସେନାକୁ ବି ମଧ୍ୟ ହରାଇ ଦେଲେ, ତାହେଲେ ଇଣ୍ଡିଆନ ଆର୍ମି କଣ? ତ ଦୟାକରି ଧ୍ୟାନ ଦିଅନ୍ତୁ। ତାଲିବାନର ମୁଖ୍ୟ ଶକ୍ତି ହେଉଛି ଆଫଗାନିସ୍ତାନରେ ଥିବା ବଡ଼ ବଡ଼ ପାହାଡ଼। ଯୋଉଦିନ ତାଲିବାନ ଦେବେ ଆଫଗାନିସ୍ତାନ ବଡ଼ ବଡ଼ ପାହାଡ଼ ଛାଡ଼ି, ତାଙ୍କ ଫଟୋ ଯିବ କାନ୍ଥରେ ଚଢି। ଆଫଗାନିସ୍ତାନ ହେଉଛି ଏକ ଲ୍ୟାଣ୍ଡ ଲକ୍ କଣ୍ଟ୍ରି। ଏହାକୁ କୌଣସି ବି ସମୁଦ୍ରର ସୀମା ଲାଗି ନଥାଏ, ଯାହା ଫଳରେ ତାଲିବାନ ପାଖରେ କୌଣସି ବି ନୌସେନା ନାହିଁ। ଭାରତୀୟ ସେନା ଏବଂ ତାଲିବାନର ତୁଳନାତ୍ମକ ବିମାନ ଆତଙ୍କବାଦୀର ସୈନ୍ୟ ସଂଖ୍ୟା ମାତ୍ର 1 ଲକ୍ଷର, ଯାହା ବିପକ୍ଷରେ ଇଣ୍ଡିଆନ ଆର୍ମିର ସୈନ୍ୟ ସଂଖ୍ୟା 14 ଲକ୍ଷର। ତାଲିବାନ ପାଖରେ କୌଣସି ବି ରିଜର୍ଭ ପର୍ସନାଲ ନାହିଁ। ଇଣ୍ଡିଆନ ଆର୍ମିର ରିଜର୍ଭ ପର୍ସନାଲର ସୈନ୍ୟ ସଂଖ୍ୟା 21ରୁ 22 ଲକ୍ଷ ମଧ୍ୟରେ। ତାଲିବାନର ଆର୍ମଡ ଫାଇଟିଂ ଭେହିକଲର ସଂଖ୍ୟା 10,000, ଯାହା ବିପକ୍ଷରେ ଭାରତୀୟ ସେନାର ଆର୍ମଡ ଫାଇଟିଂ ଭେହିକଲର ସଂଖ୍ୟା 9,000। ତାଲିବାନ ପାଖରେ 400ରୁ ଅଧିକ ସତ୍ୟଯୁଗର ଟ୍ୟାଙ୍କ୍ସ ଅଛି, ଯାହା ବିପକ୍ଷରେ ଭାରତୀୟ ସେନା ପାଖରେ 4500ରୁ ଅଧିକ ଦୁନିଆର ଆଡଭାନ୍ସ ଟ୍ୟାଙ୍କ, ଯାହାକୁ ଟି-90 ଭୀଷ୍ମ ଏବଂ ଅର୍ଜୁନ ମାର୍କ 1 ଭଳିଆ ଅତ୍ୟାଧୁନିକ ଟ୍ୟାଙ୍କ ଅଛି। ଆଫଗାନିସ୍ତାନର ସେନା ଛାଡ଼ିଥିବା କିଛି ପରିମାଣର ଫାଇଟର ଜେଟ୍ ଏବଂ କିଛି ପରିମାଣର ଆଟାକ୍ ହେଲିକପ୍ଟର ଏବଂ କିଛି ପରିମାଣର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଯାହା ତାଲିବାନ ହାତରେ ଲାଗିଯାଇଛି, ଏହାର ସଂଖ୍ୟା ମାତ୍ର 30ରୁ 40 ମଧ୍ୟରେ ହେଇପାରେ। ଏହି ସଂଖ୍ୟା ଆଗକୁ ମଧ୍ୟ ବଢିପାରେ। ତାଲିବାନ ତ ଭିତରୁ ଏତେ ୱିକ୍, ତାହେଲେ କାହିଁକି ତାଲିବାନକୁ ଏମିତି ଭାବେ ପ୍ରସ୍ତୁତ କରାଯାଇଛି କି ତାଲିବାନ ବହୁତ ଶକ୍ତିଶାଳୀ? କିନ୍ତୁ ଦୟାକରି ଧ୍ୟାନ ଦେବେ, ତାଲିବାନ ହେଉଛି ଏକ ପ୍ରୋପାଗାଣ୍ଡା ସ୍ପେଶାଲିଷ୍ଟ। ତାଲିବାନ ମିଥ୍ୟା ପ୍ରଚାର ପ୍ରସାର କରିବାରେ କେତେ ମାମଲାରେ ପାକିସ୍ତାନକୁ ବି ମଧ୍ୟ ପଛରେ ଛାଡ଼ିଦବ, ଯାହା ଫଳରେ ଓଡ଼ିଆ ନ୍ୟୁଜ ଚ୍ୟାନେଲ ତାଲିବାନକୁ ଏକ ସୁପର ପାୱାର ଘୋଷିତ କରିସାରିଛନ୍ତି। ଆଫଗାନିସ୍ତାନର ସେନା ହିଁ ଠିକ ସେ ଲଢି ନଥିଲେ, ଯାହା ଫଳରେ ତାଲିବାନ ଆଜି ଆଫଗାନିସ୍ତାନରେ ରାଜ କରୁଛି। ହେଲେ ତାଲିବାନ ଏପର୍ଯ୍ୟନ୍ତ ବି ନିଜ ଗୁମ୍ଫା ଏବଂ କୋରଡରେ ଲୁଚିକି ଥାନ୍ତେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟର ସହକାରେ ଧନ୍ୟବାଦ। ଦେଖା ହବ ପୁଣି ଆଉ ଏକ ନୂଆ ଭିଡିଓରେ।